ଆମର ଗୋଟିଏ ମାତ୍ର ଦାବି ରହିଛି, ଗୋଟିଏ ଦଫା ଦାବି। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ଠାରୁ 2018 ମସିହା ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। ଦୁଃଖ ଏବଂ ପରିତାପର ବିଷୟ, ଆଜିକୁ ହେଲା 490 ଦିନ ଆମେ ଏଇ ରାଜରାସ୍ତାରେ ଅହରାତ୍ର ଧାରଣାରେ ବସିଛୁ। କଥା ହେଲା, ସମ୍ପ୍ରତି ରାଜନୈତିକ ପରିସ୍ଥିତିରେ ବା ପ୍ରଶାସନିକ ପରିସ୍ଥିତିରେ ଗୋଟିଏ ଇଣ୍ଟରମିନିଷ୍ଟ୍ରିଆଲ କମିଟି ହୋଇଛି ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ସଂଘଗୁଡ଼ିକର ଦାବିକୁ ଆଲୋଚନା କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା କ୍ୟାବିନେଟ୍ ମଞ୍ଜୁରୀ ପ୍ରାପ୍ତ ହେଉଛି। ଏବଂ ଏହି ବ୍ୟବସ୍ଥାରେ ଆମର 18/11/2023 ଆମର ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆମର ଆଲୋଚନା ସରିଛି ଏବଂ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ପ୍ରାୟ 70 ସଂଘର ଆଲୋଚନା ହୋଇଥିଲା ଏବଂ ସବୁ ସଂଘ ବର୍ତ୍ତମାନ ତାଙ୍କର ଦାବି କ୍ୟାବିନେଟ୍ରେ ମଞ୍ଜୁରୀ ସରିଛି, ଏକ୍ସେପ୍ଟ ଅସ୍, ଆମର ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ଯାହାଫଳରେ ପ୍ରାୟ 5000 ଉର୍ଦ୍ଧ ଅଧ୍ୟାପକ ଏବଂ କର୍ମଚାରୀଙ୍କର ପରିବାର ଏବଂ ଭାଗ୍ୟ ଭବିଷ୍ୟ ଆଜି ଅନ୍ଧକାର ଭିତରେ। କଥା ହେଲା, 490 ଦିନ ଏଇ ଯେଉଁ ଆନ୍ଦୋଳନ ଭାରତର ସ୍ୱାଧୀନତା ଆନ୍ଦୋଳନଠୁ କିଛି କମ୍ ନୁହେଁ ଆଜ୍ଞା। କାହିଁକି ନା ଆମେ ଗୁରୁଦିବସକୁ କଳା ଦିବସ ରୂପେ ପାଳନ କରି ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅସହଯୋଗ ଆନ୍ଦୋଳନ କରିଛୁ, ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଦାନ ସତ୍ୟାଗ୍ରହ କରି ସରକାରଙ୍କ ପାଖରେ ନିରବ ପ୍ରତିବାଦ ବି କରିଛୁ, ଏଇ ମହାତ୍ମା ଗାନ୧୦୦ ମାର୍ଗରେ ଆଇନ ଅମାନ୍ୟ ଆନ୍ଦୋଳନ କରି 144 ଧାରା ଉଲ୍ଲଙ୍ଘନ କରି ଆମେ ଗିରଫ ହୋଇ କାରାବରଣ ମଧ୍ୟ କରିଛୁ। ଏହି ଆନ୍ଦୋଳନକୁ ଫେରିଲା ବେଳେ ସୁଦୂର ସୁନ୍ଦରଗଡ଼ର ଅଧ୍ୟାପକ ଭାଇଟା ରାଜରାସ୍ତାରେ ଦୁର୍ଘଟଣାର ଶିକାର ହୋଇ ବଳିଦାନ ମଧ୍ୟ ଦେଇଛି, କିନ୍ତୁ ତଥାପି ଏ ରାଜ୍ୟର ସରକାର, ଭାରତକୁ ସ୍ୱାଧୀନତା ମିଳିଗଲା ଏ ଆନ୍ଦୋଳନରେ, କିନ୍ତୁ ଆମକୁ 2008-18 GI ମିଳି ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ, ନୈତିକତା ଏବଂ ମୂଲ୍ୟବୋଧକୁ ସମ୍ମାନ ଦେଇ 2024 ସାଧାରଣ ନିର୍ବାଚନର କୋଡ୍ ଆଣ୍ଡ କଣ୍ଡକ୍ଟ ଲାଗିବା ପୂର୍ବରୁ 2008-18 GIକୁ କ୍ୟାବିନେଟ୍ ମଞ୍ଜୁରୀ କରନ୍ତୁ, ନଚେତ୍ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ, ଭୋଟ ବର୍ଜନ କରିବୁ ଏବଂ ସମୟ ପଡ଼ିଲେ 500 ଦିନର ଏ ଆନ୍ଦୋଳନ ଆଜ୍ଞା ସାମୂହିକ ଆତ୍ମାହୁତି ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଦେବୁ। ସରକାର ଆଜି ଯେଉଁ ଡିଣ୍ଡମା ବାଡ଼ାଉଛନ୍ତି ଯେ ମହିଳାମାନଙ୍କର ମୁଁ ବିକାଶ କରିଦେଇଛି ଓଡ଼ିଶାରେ, ମହିଳାମାନଙ୍କ ବିକାଶରେ ଓଡ଼ିଶା 1 ନମ୍ବର, ଏଇଟା କେଉଁ ପ୍ରକାରର 1 ନମ୍ବର ଆମେ ବି ଜାଣିପାରୁନୁ। ଆମେ ମଧ୍ୟ ଶିକ୍ଷାଦାନ କରୁଛୁ, ଏ ଶିକ୍ଷାଦାନ ଭିତରେ ଆମେ ବି ମହିଳାମାନେ ଅଛୁ, ଆମ ଭଳି ମାଆମାନେ ବି ଅଛନ୍ତି, ଆମେ ବି ଆମ ଛୁଆମାନଙ୍କୁ ଛାଡ଼ିକି ଆସିକି 490 ଦିନ ହେଲାଣି ଆମେ ରାଜରାସ୍ତାରେ ବସିଛୁ। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି, ବିଭିନ୍ନ ସଂଗଠନର କଥାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ସମସ୍ତଙ୍କ କଥା ଶୁଣିଲା ବେଳେ ଆମେ ଏତେ ଦିନ ଧରି ଯେଉଁ ସରକାରଙ୍କ ପାଖରେ ଗୁହାରି କରିଆସୁଛୁ, ଯେଉଁ ଅନୁରୋଧ କରିଆସୁଛୁ ଯେ ଆମକୁ ଅନୁଦାନ ପରିସରଭୁକ୍ତ କରାଯାଉ, 2008-2018 GI ପରିସରଭୁକ୍ତ କରାଯାଉ, ଆମକୁ କେବଳ ଆମର ଅନୁଦାନ ଦିଆଯାଉ, ସେତିକି କେବଳ ଗୋଟିଏ ଡିମାଣ୍ଡ ଆମେ ନେଇକି ବସିଛୁ। ଆମ କଥାଟାକୁ ସରକାର କର୍ଣ୍ଣପାତ କରୁନାହାନ୍ତି ବା ଆମକୁ ପୁରାପୁରି ଅଣଦେଖା କରୁଛନ୍ତି, ଆମେ ତାଙ୍କର କ'ଣ ସାବତ ପୁଅ କି ସାବତ ଝିଅ ସେ ବିଷୟରେ ଆମେ ଜାଣିପାରୁନୁ, କିନ୍ତୁ ମହିଳାର ବିକାଶ ନାଁରେ ଆଜି ଯେଉଁ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି ଯେ ଆମେ ଓଡ଼ିଶା 1 ନମ୍ବର, ମହିଳାମାନଙ୍କୁ ଆମେ ସବୁ ଆଗରେ ସର୍ବାଗ୍ରେ ରଖିଛୁ, ଆମେ ବି ମହିଳା ଆମକୁ ବି ଦେଖିଯାଆନ୍ତୁ, ଆମେ ଶିକ୍ଷାଦାନ କରୁଛୁ ବୋଲି କ'ଣ ଆମେ କ'ଣ ପାପ କରିଦେଇଛୁ? ତାହେଲେ ଆମେ ଦେଖିବା, ଆମେ ଯଦି ଶିକ୍ଷାଦାନ କରିକି ଆମେ ପାପ କରିଛୁ ତାହେଲେ ଆଜିଠୁ ଆମେ ଶିକ୍ଷା ବର୍ଜନ କରିଦେଉଛୁ। ଦୀର୍ଘ ଦିନ ଧରି ଆମେ ବସିଲୁଣି, ଶିକ୍ଷାଦାନ କରିବାଟା ଆମର ଭୁଲ ନୁହେଁ, ଆମେ ଆଗାମୀ ଭବିଷ୍ୟତକୁ ଗଢ଼ୁଛୁ, ଏଇଠୁ ହିଁ ଆମେ ବିଭିନ୍ନ ଦେଶର ଭବିଷ୍ୟତ, ବିଭିନ୍ନ ଯେଉଁ ସ୍ଥାନରେ ବର୍ତ୍ତମାନ ଅବତରିତ ହୋଇଛନ୍ତି ସବୁ ଆମେମାନେ ଶିକ୍ଷାଦାନ ପ୍ରଦାନ କରିଛୁ ବୋଲି ସେମାନେ ଆଜି ଆଜି ନିଜ ନିଜର ଯେକୌଣସି ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ଆମ ଶିକ୍ଷାଦାନରେ କୌଣସି ତ୍ରୁଟି ନାହିଁ ବା ଆମର କୌଣସି ଛାତ୍ରଛାତ୍ରୀଙ୍କ ପ୍ରତି ଆମେ କୌଣସି ପ୍ରକାରର ପାତ୍ର ଅନ୍ତର ଆମେ ତ କରୁନାହୁଁ। ଆମର ଅନୁଷ୍ଠାନରେ ଯେଉଁ ବିଭିନ୍ନ ପ୍ରକାର କ୍ୟାଟେଗୋରି କରାଯାଇଛି ସେମାନେ ଯାହା ଶିକ୍ଷାଦାନ କରୁଛନ୍ତି ଆମେ ବି ସେହି ଶିକ୍ଷାଦାନ କରୁଛୁ, କିନ୍ତୁ ଆମେ ତ ପାତ୍ର ଅନ୍ତର କରୁନୁ, ସରକାର ଆମ ପ୍ରତି କାହିଁକି ପାତ୍ର ଅନ୍ତର କରୁଛନ୍ତି? ଗୋଟିଏ ଅନୁଷ୍ଠାନରେ କିଏ 1 ଲକ୍ଷ ଟଙ୍କା ପାଇଲାଣି, କିଏ 50,000 ପାଇଲାଣି, କିଏ 5,000 ପାଇଲାଣି, କିଏ 2,000 ପାଉଛି, କିଏ ବିଲକୁଲ ପାଉନି। ବିନା ପାରିଶ୍ରମିକରେ ଆଜିକା ସମୟରେ ଚଳିବା କେତେ ସମ୍ଭବ? ଏଇଟା ମୁଁ ପ୍ରଶ୍ନ ପଚାରୁଛି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ। ଯଦି ଶିକ୍ଷାଦାନ କରିବା ଗୋଟେ ମହତ୍ ପାପ,
ताहले आज शिक्षादान बंद कर दि जाऊ विद्यालय मानक जो छात्र छात्री मान को आपण मैंने स्कॉलरशिप देदेले विभिन्न संस्कृति आम जगन्नाथ संस्कृति आम भाषा साहित्य को गुरुत्व प्रदान कले आप विभिन्न जिला गस्त करके जो गुरु को सम्मान दे आज कि प्रकार सम्मान दौरान राजरास्तार आम बस आम छात्र छात्री आम पर आम बंधु बांधव आमको देखुं गोटे शिक्षक कौ भाई भाव में लाछित होली भाव में अपमानित हो भाव में राजरास्तार आसिक निजर पेट पटना दुख गुहारी जनाऊँच कि सरकार कर्णपात करू ना ये कि प्रकार सरकार आम भी बुझीप।